ଭଦ୍ରକ ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଚନ୍ଦ୍ରଗିରି ନିକଟସ୍ଥ ଚକାଧର ପାଖରେ ମୁଖ୍ୟ ସଡ଼କ ଉପରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବା ଦେଖିବାକୁ ମିଳିଛି। ଏହି ରାସ୍ତାଟି ଅନ୍ତରବା ଯିବା ଲାଗି ଏକମାତ୍ର ଭରସାଯୋଗ୍ୟ ହୋଇଥିବା ହେତୁ ଏହି ରାସ୍ତାକୁ ନିର୍ଭର ଅନ୍ତରବା ଓ ଚିଡ଼ଙ୍ଗପୁର କରନ୍ତି। ଆଜି ଅନେକ ସ୍ଥାନରେ ଭୋଜି ଥିବାବେଳେ ବରଯାତ୍ରୀ ଓ କନ୍ୟାଯାତ୍ରୀ ଅଥବା ଜନସାଧାରଣ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ମୋ ନାଁ ହେଉଛି ଅଚ୍ୟୁତ ପ୍ରସାଦ ପ୍ରଧାନ। କେଉଁଠି ଆସିଲେ? ମୁଁ ଆସିଥିଲି ଚନ୍ଦ୍ରଗିରିରୁ। ମୁଁ ଯାଉଥିଲି ଧାଡ଼ିଆମ୍ବ, ମୋ ସାଙ୍ଗର ଗୋଟେ ମ୍ୟାରେଜ୍କୁ। ଦେଖିଲା ବେଳେ ଏମିତି ରାସ୍ତାରେ ଗଛ ଗୁଡ଼ା ପଡ଼ିଅଛି, ତ ଏଇଟା କେତେ ଜଲ୍ଦି କ୍ଲିୟର ହେବ? ରାସ୍ତାରେ ଯେଉଁ ଗାଡ଼ି, ବହୁତ ସାରା ଗାଡ଼ି ଯାଉଛି, ଲୋକ ବହୁତ ହଇରାଣ ବି ହେଉଛନ୍ତି, ୟା ଉପରେ କାହାର ବି ଏବେ ପର୍ଯ୍ୟନ୍ତ ନଜର ନାହିଁ। ତ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି କି କେଉଁ ଡିପାର୍ଟମେଣ୍ଟ ହେଉନା, ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ହେଉ କିମ୍ବା ଫାୟାର ଡିପାର୍ଟମେଣ୍ଟ ହେଉ, ଯେତେ ଜଲ୍ଦି ହେବ ଏଇଟା କ୍ଲିୟର କରିବାକୁ ଚେଷ୍ଟା କରନ୍ତୁ। କାହିଁକିନା ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ପାଖରେ ବି ଗ୍ରାସ୍ କଟର ଅଛି ଅଲରେଡ଼ି, ତ ତାଙ୍କୁ ବି ରିକ୍ୱେଷ୍ଟ କରୁଛି ଆଉ ଫାୟାର ଡିପାର୍ଟମେଣ୍ଟକୁ ବି ରିକ୍ୱେଷ୍ଟ କରୁଛି କି ଯେତେ ଜଲ୍ଦି ହେବ ଏଇଟା କ୍ଲିୟର କରିଦେବ, ଏଇଟା ବେଟର ରହିବ, ସମସ୍ତଙ୍କ ପାଇଁ ମାନେ ଭଲ ରହିବ। ବର୍ତ୍ତମାନ ସୁଦ୍ଧା ବିଭାଗୀୟ ଅଧିକାରୀ କୁହନ୍ତୁ କିମ୍ବା ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ପୋଲିସ ପ୍ରଶାସନ ମଧ୍ୟ ପହଞ୍ଚି ନଥିବା ଦେଖିବାକୁ ମିଳିଛି। ଗଜପତିରୁ ବର୍ଷା ରାଣୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।